ଗୋଟିଏ ଜଙ୍ଗଲରେ କୁକୁର ଓ ଶିଆଳ ଦୁଇ ମିତ୍ର ଥିଲେ। ଦୁହେଁ ଆରାମରେ ଜଙ୍ଗଲରେ ବସବାସ କରୁଥିଲେ। ଏ ବର୍ଷ ଖରା ଦିନରେ ବହୁତ ଜୋର ଖରା ହଉଥିଲା। ସବୁଆଡେ ପାଣି ବି ଶୁଖି ଯାଇଗଲା। ଶିଆଳ ଭାଇ, ଜଙ୍ଗଲ ତ ପାଣି ଶୁଖିଗଲାଣି, କଣ କରିବା? ହଁ ଭାଇ, ଏଇ ଯେମିତି ଖରା ହଉଛି ଆମେ ପାଣି ନ ପାଇଲେ ମରିଯିବା। ତାହେଲେ କଣ କରିବା? ଚାଲ ଆମେ ପାଣି ଖୋଜିବା ପାଇଁ ଆଉ ଗୋଟେ ଜଙ୍ଗଲ ଯିବା। ଦୁହେଁ ପାଣି ଖୋଜିବା ପାଇଁ ବାହାରିଲେ। ଦୁହେଁ ଚାଲି ଚାଲି ଏକ ପାହାଡ଼ ପାଖରେ ପହଞ୍ଚିଲେ। ସେଠାରେ ଦେଖିଲେ ଏକ କୋଣରୁ ପାଣି ବାହାରୁଛି। ଦେଖ ଭାଇ, ଏଠି ପାଣି ବାହାରୁଛି। ଦୁହେଁ ମନ ଭରି ପାଣି ପିଇଲେ। ଶିଆଳ ଭାଇ, ଏଠି ତ କମ ପାଣି ବାହାରୁଛି। ପାହାଡ଼ ଆରପଟେ ନିଶ୍ଚୟ ଅଧିକ ପାଣି ଥିବ। ଚାଲ ଆରପଟକୁ ଯିବା। ସେଠାରେ ପହଞ୍ଚି ଦେଖିଲେ ଘଞ୍ଚ ଜଙ୍ଗଲଟିଏ ଅଛି। ଆରେ କୁକୁର ଭାଇ, ଏଠାରେ କ'ଣ ପ୍ରବେଶ ନିଷେଧ ଲେଖା ହୋଇଛି? ହଁ, ଲେଖା ତ ହେଇଛି, କିନ୍ତୁ ନଗଲେ ଆମେ ଜାଣିବା କେମିତି? ହଉ ତାହେଲେ ଚାଲ। ଦୁହେଁ ଭିତରକୁ ପଶି ଦେଖିଲେ ଚାରିଆଡ଼େ ବିଭିନ୍ନ ଜନ୍ତୁଙ୍କର ହାଡ଼ କଙ୍କାଳ ଗୁଡ଼ିକ ପଡ଼ି ରହିଛି। ଏ କ'ଣ? ସବୁଜ ଜଙ୍ଗଲରେ ଏତେ ହାଡ଼ କଙ୍କାଳ କୋଉଠୁ ଆସିଲା? ମୋତେ ଜମାରୁ ଠିକ୍ ଲାଗୁନି ସାଙ୍ଗ। ଚାଲ ଏଠୁ ପଳେଇବା। ଏତିକି ବେଳେ ଖୁବ୍ ଜୋରରେ ପବନ ବହିଲା ଆଉ ଚାରିଆଡ଼େ ଧୂଳିମୟ ହୋଇଗଲା। ଆଜି ତ ଖାଦ୍ୟ ଚାଲି ଚାଲି ମୋ ପାଖକୁ ଆସିଛି। ଦୁଇ ଜଣ ଯାକ ଖୁବ୍ ସୁସ୍ଥ ସବଳ ହେଇଛନ୍ତି। ଆଜି ଦିନ ପୁରା ଜମିବ। କିଏ କିଏ ତମେ? ଆମକୁ ଯିବାକୁ ଦିଅ। ଏତେ ସୁନ୍ଦର ମାଂସକୁ କ'ଣ ମୁଁ ଯିବାକୁ ଦେବି? ଏହା କହି ଭୂତଟି ପିଞ୍ଜର ସଙ୍ଗେ ଦୁଇ ଜଣଙ୍କୁ ଟେକି ନେଇଗଲା। ଏଇ ତ ସେଇ ଆମ୍ବ ଗଛ। ପାଚିଲା ଆମ୍ବ ମଧ୍ୟ ଫଳିଛି। ସାଧୁ କହୁଥିଲେ ଯେତିକି ଦରକାର ସେତିକି ଆମ୍ବ ନେବା ପାଇଁ। ମଙ୍ଗଳପୁର ନାମରେ ଛୋଟିଆ ଗାଁଟିଏ, ଯାହାକି ପାହାଡ଼ ପାଖରେ ଥିବା ଛୋଟ ନଦୀ କୂଳରେ ଅବସ୍ଥିତ। ଏଠାରେ ସମସ୍ତେ ମିଳିମିଶି ଖୁସି ଆନନ୍ଦରେ ବସବାସ କରନ୍ତି। ସେଠାରେ ହରିଆ ନାମରେ ଗୋଟିଏ କୃଷକ ରହୁଥିଲା। ସେ ଚାଷବାସ କରି ଜୀବିକା ନିର୍ବାହ କରୁଥିଲା। ଏ ବର୍ଷ ଭଲ ଚାଷ ହେଇଛି। ମୁଁ ବ୍ୟାଙ୍କରୁ ଆଣିଥିବା ଋଣ ଆରାମରେ ସୁଝିଦେବି। ଆଉ ଗୋଟେ ଭଲ ଘର ତିଆରି କରିବି। ଆରେ ହରିଆ ଭାଇ, ଦେଖିକି କାଦୁଅରେ ପଡିଯିବୁ। ଏମିତି ଅନ୍ୟ ମନସ୍କ ହେଇ ଚାଲିଲେ କଣ ହବ? ଦେଖିକି ଚାଲେ। ନାଇଁ ଆଉ ଚିନୁ ଭାଇ, ଏ ବର୍ଷ ଧାନ ଦେଖି ଖୁସିରେ ଚାଲୁଛି ଆଉ। ଭାବୁଛି ଭଲ ଅମଳ ହବ। ହଉ ଚାଲେ ଭାଇ, ସନ୍ଧ୍ୟା ହେଇଗଲାଣି, ଘରକୁ ଯିବା। ହଉ ଚାଲ ଆଉ। ହରିଆ ଖାଇ ପିଇ ଆରାମରେ ଘରେ ବସିଛି। ଏତିକି ବେଳେ ଖୁବ୍ ଜୋରରେ ବର୍ଷା ଆରମ୍ଭ ହୋଇଗଲା। ଏ ଯେମିତି ବର୍ଷା ହେଉଛି ମୋର ଫସଲ ନଷ୍ଟ ହେଇଯିବ। ହେ ଭଗବାନ, ଦୟାକରି ମୋ ଫସଲକୁ ରକ୍ଷା କରିଥାଅ। ସକାଳ ହେଲା। ହରିଆ ତା କ୍ଷେତରେ ପହଞ୍ଚି ଯାଇ ଦେଖିଲା ଧାନ ଗୁଡ଼ିକ ପୁରା ନଷ୍ଟ ହେଇଯାଇଛି। ହେ ଭଗବାନ, ଏ କ'ଣ ହେଇଗଲା? ପୁରା ଧାନ କ୍ଷେତ ନଷ୍ଟ ହେଇଗଲା। ମୁଁ ଖାଇବି କ'ଣ? ବଞ୍ଚିବି କେମିତି? ହରିଆ ମନ ଦୁଃଖରେ ଘରକୁ ଫେରୁଥାଏ। ବାଟରେ ଜଣେ ସାଧୁ ସହିତ ତାହାର ଦେଖା ହେଲା। ପୁଅ, ମନ ଦୁଃଖରେ କୁଆଡ଼େ ଯାଉଛୁ? କ'ଣ କହିବି ଆଜ୍ଞା? କେତେ କଷ୍ଟରେ ଧାର କରାଜ କରି ଧାନ ଚାଷ କରିଥିଲି। ଏ ଅଦିନିଆ ବର୍ଷାରେ ସବୁ ନଷ୍ଟ ହେଇଗଲା।
ଭାବୁଛି ମଶାମାରୀ ଖାଇ ମରିଯିବି। ଏଇଟା ଗୋଟେ କଥା। ପୁଅ, ଦୁଃଖ ସୁଖ ତ ଏ ସଂସାରରେ ଲାଗି ରହିଛି। ତାହା ଜୀବନର ନିୟମ। ମୋ ପାଖରେ ତ ସେମିତି କିଛି ନାହିଁ, କିନ୍ତୁ ଉପାୟ କହିଦେଇ ପାରିବି। ପୁଅ, ଏଇ ତୁମ ଗାଁ ପାହାଡ଼ ଶେଷରେ ଗୋଟିଏ ଆମ୍ବ ଗଛ ଅଛି। ସେଠାକୁ ତୁ ପୂର୍ଣ୍ଣିମା ରାତିରେ ଯିବୁ ଆଉ ତୋ ଦରକାର ମୁତାବକ ଆମ୍ବ ଆଣିବୁ। ଦେଖିବୁ ସକାଳ ହେଉ ହଉ ତ ଦୁଃଖ ଦୂର ହେଇଯିବ। ଏତିକି କହି ସାଧୁ ଜଣକ ତା ବାଟରେ ଚାଲିଗଲେ। ହରିଆ ଘରେ ପହଞ୍ଚି ଭାବିଲା, ସାଧୁ ଜଣକ ଯାହା କହିଲେ ତାହା କ'ଣ ଠିକ୍? କ'ଣ ଆଉ କରିବି, ମୋର ଭାଗ୍ୟ। ସାଧୁଙ୍କ କଥା ହିଁ କରିବାକୁ ପଡ଼ିବ ଆଉ। ପୂର୍ଣ୍ଣିମା ରାତି ପହଞ୍ଚିଲା। ସାଧୁଙ୍କ କହିବା ମୁତାବକ ହରିଆ ପାହାଡ଼ ଶେଷରେ ଥିବା ଆମ୍ବ ଗଛ ମୂଳେ ପହଞ୍ଚିଲା। ଏଇ ତ ସେଇ ଆମ୍ବ ଗଛ। ପାଚିଲା ଆମ୍ବ ମଧ୍ୟ ଫଳିଛି। ସାଧୁ କହୁଥିଲେ ଯେତିକି ଦରକାର ସେତିକି ଆମ୍ବ ନେବା ପାଇଁ। ମୁଁ ତ ଜଣେ ମଣିଷ, ବେଶୀ ଆମ୍ବ ନେଇ କ'ଣ କରିବି? ଗୋଟିଏ ଆମ୍ବ ନେଇଯାଏ। ହରିଆ ଆମ୍ବ ଗଛରୁ ଗୋଟିଏ ଆମ୍ବ ନେଇ ଘରକୁ ଫେରିଲା ଆଉ ଶୋଇ ପଡ଼ିଲା। ହରିଆ ସକାଳୁ ଉଠି ଦେଖିଲା ବେଳକୁ ଆଣିଥିବା ଆମ୍ବଟି ସୁନା ଆମ୍ବରେ ପରିଣତ ହୋଇଯାଇଛି। ଗୋଟିଏ ଗାଁରେ ଗୋଟିଏ ପିଲା କୁକୁର ଥିଲା। ସେ ସବୁବେଳେ ଅନ୍ୟମାନଙ୍କ ସହ କଳି ଝଗଡ଼ା କରୁଥିଲା। ଦିନେ ସେ ଗୋଟିଏ ବଜାର ଦେଇ ଯାଉଥାଏ। ଓ କି ସ୍ୱାଦିଷ୍ଟ ମାଂସ ଗୁଡ଼ାକ, ପୁରା ଲାଲଟଟ ଦିଶୁଛି। ମୁଁ ଯଦି ଏଠାରୁ ଗୋଟିଏ ନେଇଯିବି, ମୋ ଦିନ ଆରାମରେ କଟିଯିବ। ମୁଁ ନେବି କେମିତି? ଇଏ ତ ସବୁବେଳେ ଯାଇକି ରହିଛି। ଯେମିତି ମାଂସବାଲା ଟିକେ ଅନ୍ୟମନସ୍କ ହେଇଛି, ମାଂସ ଗୁଡ଼ାକରୁ ସେ ଗୋଟିଏ ଫାଳ ସେ ନେଇଗଲା। ଗାଁ ପାର ହେଉଥିବା ସମୟରେ ସେ ଗୋଟିଏ ପୋଲ ପାଇଲା। ଇଏ କୋଉ କୁକୁର? ମୁଁ ପଛେ ପଛେ ଆସୁଛି। ଇଏ ବି ତ ମାଂସ ଫାଳେ ଧରିଛି। ମୁଁ ଯଦି ଏତାଠୁ ବି ମାଂସ ଫାଳେ ନେଇଯାଏ, ତାହେଲେ 2 ଦିନ ପର୍ଯ୍ୟନ୍ତ ମୋତେ ଆଉ ଖାଦ୍ୟ ଖୋଜିବାକୁ ପଡ଼ିବ ନାହିଁ। ଏମିତି ଭାବି ସେ ଜୋରେ ଭୁକିଛି। ସେ ଭୁକିବା ମାତ୍ରେ ତା ମୁହଁରେ ଥିବା ମାଂସ ଖଣ୍ଡକ ପାଣିରେ ପଡ଼ିଗଲା। ଆମ୍ବ ଖାଇବ ଖାଇ? ଆମ୍ବ ଖାଇବ? ଆମ୍ବ ଖାଇବ ଖାଇ? ନାଇଁ, ଦରକାର ନାହିଁ। ଚିଣ୍ଟୁ ଓ ମିଣ୍ଟୁ 2 ଜଣ ଭଲ ସାଙ୍ଗ ଥିଲେ। ଆଲେ ତିନ୍ତୁ ଭାଇ, ଆଜି ଆମ୍ବ ଖାଇବାକୁ ଇଚ୍ଛା ହଉଛି ରେ, ଖାଇବା? ଆମ୍ବ ତ ଆମ ଗାଁରେ ନାଇଁନି, ହାଟକୁ ଗଲେ ସିନା ଖାଇବା। ହଉ ତାହେଲେ। ବୁଢ଼ୀମା, ଆମ୍ବ 2ଟା ଦିଅ ନା, ଆମେ ଖାଇମୁ। ଆରେ ବୁଢ଼ୀମା ତ ତୁରୁ ନାହାନ୍ତି। ଏ ବୁଢ଼ୀମା, ଆମ୍ବ 2ଟା ଦିଅ। ପୁଅ, ମୋ ପାଖରେ ତ ଆମ୍ବ ନାହିଁ। ଏଇ ତ ତମ ଦୁଧିରେ ଜଡ଼ିତ। ପୁଅ, ଏଇ ଆମ୍ବ ତ ଦେଇପାରିବିନି, କିନ୍ତୁ ଆମ୍ବ ଗଛ ପାଖକୁ ନେଇ ଯାଇପାରିବି। ହଉ ତାହେଲେ ଚାଲ ଆଉ। ଏଇ ଦେଖ ପିଲେ ଆମ୍ବ ଗଛ, ତୁମେ ଯେତେ ଇଚ୍ଛା ଖାଇପାରିବ। ଆରେ ଭାରି ସୁଆଦିଆ ଆମ୍ବ ଗୁଡ଼ାକ ଫଳିଛି ତ, ମୁଇଁ ସବୁ ଖାଇଦେବି। ଇଏ ତ ପୁରା ଚଟାଟାରେ। ରେ ବୁଢ଼ୀମା କାହିଁ ଗଲେ? ହଁ ତ ତତରେ ବୁଢ଼ୀମା ତୁ ଆଗେ ଗଲେ। ମୁଁ ତୁମମାନଙ୍କର ରକ୍ତ ପିଇବି। ଆରେ ଏ କି ହେଲା ରେ, ଏଟା ତ ଭୂତଟା। ନହେଲେ ଥାଙ୍ଗ, ଏଟା ଭୂତଟା। କ'ଣ କରିବା କହ? କ'ଣ ଆଉ କରିବା କହ, ଚାଲ ଦୌଡ଼। ଆରେ ଏଇ ଏ କେମିତିକା ଥାଙ୍ଗ, ମୋତେ ଥାଲିକି ପଲାଉଛୁ। ତୁଇ ଦୌଡ଼, ବେଶୀ କଥା କହନି। ଜଲ୍ଦି ଜୀବନ ବଞ୍ଚା, ନାଇଁ ହେଲେ ଗୋଟେ ରକ୍ତ ନାଇଥିବ।
ପାଚିଲା ଆମ୍ବ ନିଅ, ପାଚିଲା ଆମ୍ବ, ତାଜା ତାଜା ଆମ୍ବ। ଆମ୍ବ ଖାଇବ କି? ଆମ୍ବ ଖାଇବ? ଆମ୍ବ ଖାଇବ କି? ନାଇଁ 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 ଦରକାର ନାହିଁ, ଦରକାର ନାହିଁ।